ପ୍ରାର୍ଥନା ଡିସେମ୍ବର ପଚିଶ ଉଣେଇଶହ ଷୋହଳ କାଲି ସନ୍ଧ୍ୟାରେ ନିରବତା ମଧ୍ୟରେ ଯାହା ଶୁଣିଛି ଏବଂ ଲେଖି ରଖିଛି ଜ୍ଞାନ ଓ ଚେତନା ସମେତ ସବୁକିଛି ତୁ ତ୍ୟାଗ କରିଛୁ ସେଥିପାଇଁ ଯେଉଁ ଭୂମିକାରେ ତୋତେ ଅବତୀର୍ଣ୍ଣ ହେବାକୁ ହେବ ତା ନିମିତ୍ତ ତୁ ତୋ ହୃଦୟକୁ ପ୍ରସ୍ତୁତ କରିପାରିଛୁ ସେ ଭୂମିକାରେ ଦେଖିଲେ ମନେହୁଏ ଲାଭର ଅଙ୍କ ଶୂନ୍ୟ ପ୍ରଶ୍ରବଣ ଉତ୍ସପରେ ସେ ଖାଲି ଢାଳି ଚାଲିଛି ତା'ର ଧାରା ସମସ୍ତଙ୍କ ପାଇଁ କିନ୍ତୁ ତା ପାଇଁ କୌଣସି ଧାରା ଓଲଟି ବହୁନାହିଁ ତା'ର ଅଫୁରନ୍ତ ସାମର୍ଥ୍ୟ ସେ ଅତଳ ଗହର ମଧ୍ୟରୁ ଆହରଣ କରେ କୌଣସି ବାହ୍ୟବସ୍ତୁକୁ ସେ ଅପେକ୍ଷା କରେ ନା କିନ୍ତୁ ଏହା ମଧ୍ୟରେ ତୁ ତ ଅନୁଭବ କରିବାକୁ ଆରମ୍ଭ କରିଛୁ ଏଇ ଯେଉଁ ପ୍ରେମର ଅଫୁରନ୍ତ ପ୍ରସାର ତା ମଧ୍ୟରେ କି ପରମାନ ରହିଛି କାରଣ ପ୍ରେମ ନିଜ ମଧ୍ୟରେ ନିଜେ ହିଁ ସମ୍ପୂର୍ଣ୍ଣ ପରସ୍ପର ବିନିମୟର ପ୍ରୟୋଜନ ତାର ନାହିଁ ଏହି ବ୍ୟକ୍ତିଗତ ପ୍ରେମ ସମ୍ବନ୍ଧରେ ଯଦି ଏକଥା ସତ୍ୟ ତେବେ ଦିବ୍ୟ ପ୍ରେମ ଯିଏ ଅନନ୍ତଙ୍କୁ ଏପରି ମହତ୍ ଭାବେ ପ୍ରତିଫଳିତ କରେ ତା ସମ୍ବନ୍ଧରେ ତାହା କେତେ ବେଶୀ ସତ୍ୟ ନହେବ নিতর বৃহত্তর ও তীব্রতর হয়ে সকল বস্তুমধ্যরে ও সর্বত্র তু এই প্রেম হয়ে উঠ সমগ্র জগৎ যুগপথ হয়ে উঠিব তো সৃষ্টি ও তো সম্পত্তি তো কর্মক্ষেত্র ও তো বিজয় গৌরব শেষ সীমাবন্ধন সবু ভাঙ্গি দেওয়া যুদ্ধ করে চাল ସତ୍ତାର ସମ୍ପ୍ରସାରଣ ଫଳରେ ସେସବୁ ହୋଇଯାଇଛି ସାମାନ୍ୟ ବିଘ୍ନ ମାତ୍ର ଏଥର ଅନ୍ତିମ ଅନ୍ଧକାର ଜୟକର ଜ୍ୟୋତିର୍ମୟୀ ଶକ୍ତିର ଆଲୋକରେ ତାହା ଆଲୋକିତ ହୋଇଉଠିଛି ଯୁଦ୍ଧ କରିଚାଲ ବିଜୟ ଲାଗି ପୂର୍ଣ୍ଣ ବିଜୟ ଲାଗି ଏତେ ଦିନ ଯାହା ଥିଲା ତାହା ଅତିକ୍ରମ କରିବା ପାଇଁ ନବଜ୍ୟୋତିକୁ ଉନ୍ମୁକ୍ତ କରିବା ଲାଗି ଜଗତର କାମ୍ୟ ସେହି ପ୍ରମୁର୍ତ୍ତ ଆବିର୍ଭାବ ପାଇଁ ଯୁଦ୍ଧ କରିଚାଲ ଭିତରର ଓ ବାହାରର ସକଳ ବାଧା ବିରୁଦ୍ଧରେ ନିରନ୍ତର ଯୁଦ୍ଧ କରିଚାଲ ତ ସିଦ୍ଧିର ପୁରସ୍କାର ହେବ ଏକ ଅମୂଲ୍ୟ ରତ୍ନ